ଭିଜିଲାନ୍ସ ପଞ୍ଜାରେ R&Bର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ସମେତ ପୈତୃକ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ ଓ ଝାରସୁଡ଼ା ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀ ଆପାର୍ଟମେଣ୍ଟ ଘର, କସ୍ମୋପଲିସ୍ରେ 2ଟି ଫ୍ଲାଟ, ଝାରସୁଡ଼ା ଆସିଆନ ଆପାର୍ଟମେଣ୍ଟରେ 3ଟି ଫ୍ଲାଟ ଓ କଟକ ଆଠଗଡ଼ ପୈତୃକ ବାସଭବନ ଓ ତିଗିରିଆର ସମ୍ପର୍କୀୟଙ୍କ ଘରେ ଏହି ଚଢ଼ାଉ ଜାରି ରଖିଛି ଟିମ୍। ଭୁବନେଶ୍ୱର ଫ୍ଲାଟରୁ ପୁଳା ପୁଳା ସୁନା, ଅଳଙ୍କାର ଓ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଟିମ୍ରେ 12 ଜଣ ଡିଏସ୍ପି, 12ଜଣ ଇନ୍ସପେକ୍ଟର, 16ଜଣ ଏଏସ୍ଆଇ ରହିଛନ୍ତି। ଚିନ୍ମୟୀ ସାହୁ ରହିଛନ୍ତି ଆମ ପ୍ରତିନିଧି। ଚିନ୍ମୟୀ, ଇଏ ଯେଉଁ ଟଙ୍କା, ସୁନା, ଗହଣା, ଫ୍ଲାଟ ଏସବୁ ଦେଖି ଭିଜିଲାନ୍ସ ବି ନିଜେ ତାଜୁବ। ତ ମିଶ୍ର ବାବୁଙ୍କ ଘରୁ ବର୍ତ୍ତମାନ ସୁଦ୍ଧା କେତେ ପ୍ରାୟତଃ ସମ୍ପତ୍ତି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ସମ୍ଭାବନା ରହିଛି ବା କ'ଣ ସୂଚନା ମିଳିପାରୁଛି, କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି ଭୁବନେଶ୍ୱର? ଚିନ୍ମୟୀ, ଦେଖନ୍ତୁ ନିରିମା, R&Bର ଯିଏ ଯନ୍ତ୍ରୀ ରହିଥିଲେ, ପୂର୍ବତନ ଯନ୍ତ୍ରୀ ରହିଥିଲେ, ବର୍ତ୍ତମାନ ତାଙ୍କର 9ଟି ସ୍ଥାନରେ ଚଢ଼ଉ କରାଯାଉଛି। ଭୁବନେଶ୍ୱରର 3ଟି ସ୍ଥାନ ସମେତ କଟକର 2ଟି ସ୍ଥାନ ଏବଂ ଝାରସୁଗୁଡ଼ାର 3ଟି ସ୍ଥାନ, ପାଖାପାଖି ଯଦି କହିବା 9ଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ କରାଯାଉଛି। ବର୍ତ୍ତମାନ ମୁଁ ତାଙ୍କର ଆପାର୍ଟମେଣ୍ଟ ଯେଉଁଠି ସେ ରହୁଛନ୍ତି, ମୁଁ ସେଇଠି ଅଛି, ଆପଣଙ୍କୁ ତାଙ୍କ ଘରର ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଘରର ବାହାରର ଦୃଶ୍ୟ, ଆପଣ ବାହାରର ଦୃଶ୍ୟ ଦେଖିପାରୁଥିବେ। ଇଣ୍ଟେରିୟର ଡିଜାଇନ୍ ଯେଉଁଠିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଡିଜାଇନ୍, ଘର ଭିତର ଘର ବାହାର ମଧ୍ୟ ସେମିତି ସଜାଯାଇଛି। ସୁନା ରୂପା ଗହଣା କଥା ଯଦି କହିବେ, ଆପଣ ଯଦି କହିବା କୋଟି କୋଟି ଟଙ୍କାର ସୁନା ଗହଣା ବର୍ତ୍ତମାନ ସୁଦ୍ଧା ଯାହା ହିସାବ କହୁଛି, ସୁନା ପାଖାପାଖି 2 କେଜିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଏବଂ ତା ସହିତ ହୀରା ହାର, ଆଖି ଲାଗିଲା ଭଳିଆ ହୀରା ହାର ମଧ୍ୟ ରହିଛି। ଆପଣ କୌଣସି ଶୋରୁମ୍ରେ ମଧ୍ୟ ଯେମିତି ସଜାଯାଇଥାଏ ହାର ଗୁଡ଼ିକ, ସେମିତି ହାର ଗୁଡ଼ିକ ରହିଛି। ଅନ୍ୟପଟେ ରୂପା ଯଦି ଦେଖୁଛେ, ରୂପା 3 କେଜିରୁ ଉର୍ଦ୍ଧ୍ୱ ରୂପା ରହିଛି। ରୂପାର ବାସନ ରହିଛି, ଥାଳି ରହିଛି, ଗ୍ଲାସ୍ ରହିଛି, ଗିନା ରହିଛି, ଅନେକ ରୂପାର ସାମଗ୍ରୀ ମଧ୍ୟ ରହିଛି। ଏବଂ ତା ସହିତ କ୍ୟାସ୍ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ବର୍ତ୍ତମାନ ସୁଦ୍ଧା ଯାହା ହିସାବ ଚାଲିଛି। ଅନ୍ୟପଟେ ଅନେକ ତାଙ୍କର ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। 12 ଜଣିଆ ଟିମ୍ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଆମେ ଯଦି ଦେଖୁଛେ ଭୁବନେଶ୍ୱରର 4ଟି ସ୍ଥାନରେ, ନୟାପଲ୍ଲୀର 2ଟି ସ୍ଥାନ ଏବଂ କସ୍ମୋପଲ୍ଲୀ ସ୍ଥିତ 2ଟି ଆପାର୍ଟମେଣ୍ଟରେ ସେଠି ଚଢ଼ାଉ ଚାଲିଛି। ଅନ୍ୟପଟେ ଆମେ ଦେଖୁଛେ କଟକର 2ଟି ସ୍ଥାନରେ ମଧ୍ୟ ଚଢ଼ଉ ଚାଲିଛି ଏବଂ ଝାରସୁଗୁଡ଼ାର 3ଟି ସ୍ଥାନରେ ଚାଲିଛି। ଏବଂ ଯଦି ଓଡ଼ିଶାରେ ଦେଖୁଛେ 12ଜଣ DSP ଏବଂ 12ଜଣ ଇନ୍ସପେକ୍ଟର ଏବଂ 16ଜଣ SI ସମେତ ଭିଜିଲାନ୍ସର ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ଯେଉଁ 2ଟି ଫ୍ଲାଟ ରହିଛି, ସେ ଫ୍ଲାଟରେ ମଧ୍ୟ ଚଢ଼ଉ ଚାଲିଛି। ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ଦେଖିପାରୁଥିବେ ଘର ବାହାରରେ ଥିବା ଇଣ୍ଟେରିୟର ବି ଆଖି ଝଲସିଲା ଭଳିଆ ଇଣ୍ଟେରିୟର ସବୁ ଲାଗିଛି। ଘରର ବାହାରର ଇଣ୍ଟେରିୟର ଦେଖି ଆପଣ ଅନୁମାନ କରିପାରୁଥିବେ ଇଏ କେତେ ଦାମୀ ଇଣ୍ଟେରିୟର ରହିଛି। କାଠ କଥା କୁହନ୍ତୁ, ବିଭିନ୍ନ ଦାମୀ କାଠରେ ତିଆରି ଇଣ୍ଟେରିୟର ମଧ୍ୟ ଲାଗିଛି। ଏବଂ ତା ସହିତ ବିଭିନ୍ନ ଯେଉଁ ଘରର ଭିତର ଯଦି ଆସବାବପତ୍ର ଦେଖିବା, ବ୍ରାଣ୍ଡେଡ୍ ଚଷମା, ବ୍ରାଣ୍ଡେଡ୍ ଜୋତା, ବ୍ରାଣ୍ଡେଡ୍ ଡ୍ରେସ୍ ସମେତ ସୁନା ରୂପା ହୀରା ପୁରା ଖଞ୍ଜି ହେଉଛି। ଏବଂ ତା ସହିତ ରୂପାର ସୁନାର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତା ସହିତ ସୁନାର କଏନ୍, ରୂପାର କଏନ୍, ଅନେକ ସାମଗ୍ରୀ ଏଠୁ ଯଦି କହିବା ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଛି। ଏବଂ ତା'ର ହିସାବ କିତାବ କରାଯାଉଛି, କେଉଁଠୁ ଏ ପଇସା ଆସିଥିଲା, କେତେ ପଇସା ନେଣଦେଣ କରାଯାଇଛି। ଏବଂ ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ସେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ବର୍ତ୍ତମାନ ଚାଲିଛି। ଇଏ ଗୋଟିଏ ବଡ଼ ଧରଣର ଯଦି କହିବା ଦୁର୍ନୀତି ବା ଆୟ ବହିର୍ଭୂତ ସମ୍ପତ୍ତି ଆମେ କହିପାରିବା। କାରଣ ବର୍ତ୍ତମାନ ଯଦି କହିବା ଭୋରୁ, ଏଇ ଯେଉଁ ଯଦି କହିବା ଟିମ୍ ଆସିଥିଲା ଭୋରୁ ଏବଂ 12ଜଣିଆ ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଭିତରର ଦୃଶ୍ୟ ଯଦି ଆପଣ ଦେଖିବେ, ମୁଁ ଯେମିତି ଆପଣଙ୍କୁ ହିସାବ କହୁଥିଲି, ବର୍ତ୍ତମାନ ସୁଦ୍ଧା 2 କେଜିରୁ ଉର୍ଦ୍ଧ୍ୱ ସୁନା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଅନ୍ୟପଟେ ହୀରା ହାର ଯଦି କହିବା 6ରୁ 7ଟି ହୀରା ହାର ଆମେ ଦେଖିଥିଲୁ ଏବଂ ତା ସହିତ ରୂପା ଯଦି ଦେଖିବେ, ରୂପାର ବାସନକୁସନ ସମେତ ରୂପାର ମୂର୍ତ୍ତି ରହିଛି, ରୂପାର ଆସବାବପତ୍ର ରହିଛି, ଯାହାର ଓଜନ ପାଖାପାଖି 3 କେଜିରୁ ଉର୍ଦ୍ଧ୍ୱ ହେବ। ଏବଂ ଅନ୍ୟପଟେ ଯଦି ଆମେ ତାଙ୍କର କ୍ୟାସ୍ ଦେଖୁଛେ, ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ତା'ର ହିସାବ କିତାବ ଚାଲିଛି। କେବଳ ଘରର ବାହାରର ଇଣ୍ଟେରିୟର କଥା କୁହନ୍ତୁ ବା ଭିତରର ଇଣ୍ଟେରିୟର କଥା କୁହନ୍ତୁ, ବେଶ ଦାମୀ ଇଣ୍ଟେରିୟର ଗୁଡ଼ିକ ବାହାରେ ବିଲକୁଲ ଯେଉଁଭଳି ଭାବରେ ଇଣ୍ଟେରିୟର କଥା କୁହନ୍ତୁ କି ସୁନା ରୂପା ହୀରା କଥା କୁହନ୍ତୁ କି ଅନ୍ୟାନ୍ୟ ସାମଗ୍ରୀ କଥା ଯଦି ଆମେ କହିବା, ତାହା ନିହାତି ଭାବରେ ଆଖି ଖୁସି ହେଲା ଭଳି। ମାନେ ଏଇଠୁ ଗୋଟିଏ କଥା ସ୍ପଷ୍ଟ କି
କେଉଁଭଳି ଭାବରେ ଇଏ ସରକାରୀ ବାବୁମାନେ ନିଜ ପକେଟକୁ ଗରମ କରିଛନ୍ତି ଏବଂ ନିଜର ଯେଉଁ ସମ୍ପତ୍ତି ରହିଛି ବେଆଇନ ସମ୍ପତ୍ତିକୁ କେଉଁଭଳି ଭାବରେ ବୃଦ୍ଧି କରିଛନ୍ତି ତ ଇଏ ହେଉଛି ତାର ଗୋଟେ ସ୍ପଷ୍ଟ ନମୁନା ଏବଂ ଇଏ ଚିତ୍ର ଏଇ ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନେ ଗୋଟିଏ ପ୍ରଶ୍ନ କେମିତି ଏତେ ସହଜରେ କେମିତି ଏତେ ଗୁଡ଼ିଏ ସମ୍ପତ୍ତି ଏତେ ସୁନାଗହଣା କେମିତି ଠୁଳ କରିପାରିଲେ କ'ଣ କରାଯାଇଥିଲା ତାରାପ୍ରସାଦ ମିଶ୍ର କ'ଣ କରିଥିଲେ ଯେଉଁଥିପାଇଁ ଏତେ ଟଙ୍କା ସେ ଅର୍ଜି ପାରିଥିଲେ ସନ୍ତୋଷ ବାରିକ ରହିଛନ୍ତି ଆଠଗଡ଼ରୁ ସନ୍ତୋଷ ଆଠଗଡ଼ରେ ବି ରେଡ୍ କରାଇଛି କେଉଁ କେଉଁ ଜାଗାରେ ରେଡ୍ କରାଇଛି ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି ଭିଜିଲାନ୍ସକୁ ହଁ ଦେଖନ୍ତୁ ନୀଳିମା ବର୍ତ୍ତମାନ ମୋହନ ସରକାରର ଯେଉଁ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ଯନ୍ତ୍ରୀଙ୍କ କଥା କୁହନ୍ତୁ ଏବେ ଛାଟ ପଡ଼ିଛି ମୋହନ ସରକାରର ତେବେ ଯେଉଁ ରହିଛନ୍ତି R&Bର ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର ଆଜି 9ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ତାଙ୍କର ଯେଉଁ ରହିଛି ଭୁବନେଶ୍ୱର ଝାରସୁଗୁଡ଼ା ଏବଂ କଟକର ତିଘଡ଼ିଆ ଯେଉଁ ରହିଛି ଶ୍ୱଶୁର ଘର ଏବଂ ତାଙ୍କର ପୈତୃକ ଘର ମୋ ପଛପଟେ ଦେଖୁଥିବେ ଏଇ ଆଠଗଡ଼ ଝରଣ ଛକରେ ରହିଥିବା ତାଙ୍କର ପୈତୃକ ଘର ଇଏ ହେଉଛି ତାଙ୍କ ପୈତୃକ ଘର ପୈତୃକ ଘରରେ ଆଜି ଭୋରୁ ଭୋରୁ ସକାଳ 6ଟା ସମୟରେ ଭିଜିଲାନ୍ସର ଏକ ଟିମ୍ ପହଞ୍ଚି ଏଠାରେ ଚଢ଼ାଉ କରିଥିଲା ତେବେ ଆମେ ଯେତେବେଳେ ଖବର ପାଇ ଆସିବା ବେଳକୁ ସେ ସମୟରେ ଭିଜିଲାନ୍ସର କୌଣସି ଅଧିକାରୀ ପ୍ରାୟତଃ ଏଠାରେ ଉପସ୍ଥିତ ନଥିବା ଆମେ ଦେଖିବାକୁ ମିଳିଥିଲା ତେବେ ଭିଜିଲାନ୍ସର ରେଡ୍ ଚଢ଼ଉ ଯେଉଁ ଜାରି ରହିଛି ଅଲଗା ଅନ୍ୟାନ୍ୟ ସ୍ଥାନରେ ଚଢ଼ଉ ଜାରି ରହିଛି ତେବେ ଦେଖିପାରୁଥିବେ ଆଠଗଡ଼ରେ ଅନେକ ଏହିଭଳି ଭାବରେ ପ୍ରଶାସନିକ ଅଧିକାରୀ କୁହନ୍ତୁ ଯନ୍ତ୍ରୀ କୁହନ୍ତୁ ଏଭଳି ଅନେକ ଆୟର ଭୟଭୂତ ସମ୍ପତ୍ତି ଠୁଳ କରିଛନ୍ତି ଅନେକ ପ୍ରଶାସନିକ ଅଧିକାରୀ ଯଦି ମୋହନ ସରକାର ଏହିଭଳି ଭାବରେ ଦୁର୍ନୀତିଗ୍ରସ୍ତ କେଉଁଠି ଚଢ଼ାଉ କରାଇଛି କେତେଟା ଜାଗାରେ ଚଢ଼ାଉ କରାଇଛି ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି କ'ଣ ହେବ ମୋହନ ସରକାରରେ ତା ତ ପରବର୍ତ୍ତୀ କଥା ତା ତ ଆମେ ଦେଖୁଛେ କିନ୍ତୁ ତାରାପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ କେତେ ବର୍ତ୍ତମାନ ସମ୍ପତ୍ତି କେଉଁ କେଉଁ ଜାଗା ରହିଛି କିଛି ଭିଜିଲାନ୍ସକୁ କେତେ ଦୂର ସଫଳତା ମିଳିଲାଣି କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି ଆଠଗଡ଼ର ଦେଖନ୍ତୁ ଭୁବନେଶ୍ୱରର 4ଟି ଜାଗା ଝାରସୁଗୁଡ଼ାର 3ଟି ଜାଗା ଏବଂ ତାଙ୍କର ଶ୍ୱଶୁର ଘର ଯେଉଁ ରହିଛି କଟକର ତିଘଡ଼ିଆରେ ଚଢ଼ଉ ଜାରି ରହିଛି କିନ୍ତୁ ପୈତୃକ ଯେଉଁ ଘର ରହିଛି ଆଠଗଡ଼ରେ ଭିଜିଲାନ୍ସ ଟିମ୍ ଆସିକି ଏଠୁ ଚାଲିଯାଇଥିବା ଆମେ ଜାଣିବାକୁ ପାଉଛୁ କିନ୍ତୁ ଏଠୁ କୌଣସି ପ୍ରକାର କୌଣସି ଯେଉଁ ଆୟୁର୍ବ୍ୟବହୃତ ସମ୍ପତ୍ତି ଯେଉଁ ଠୁଳ କରିଥିବା କୌଣସି ପ୍ରକାର ସନ୍ଧାନ ମିଳିନାହିଁ ଯେ ଚଢ଼ଉ ଏବେ ବି ଜାରି ରହିଛି ଚଢ଼ାଉ ପରେ ସ୍ପଷ୍ଟ ଚିତ୍ର ସାମ୍ନା ବର୍ତ୍ତମାନ ଯଦି ଆମେ କହିବା କି ଚଢ଼ାଉ ଜାରି ରହିଛି ଚଢ଼ାଉ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ କି କେତେ କୋଟି ଟଙ୍କାର ସମ୍ପତ୍ତି ରହିଥିଲା ତାରାପ୍ରସାଦ ମିଶ୍ରଙ୍କ ପାଖରେ R&Bର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଧନ୍ୟବାଦ ଚିନ୍ମୟ ଧନ୍ୟବାଦ ସନ୍ତୋଷ जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।